ପିଲାମାନେ ଆଜି ଆମେ ମାନେ ପଢିବା ସମବିଭାଜନ ପ୍ରକ୍ରିୟା ବିଷୟରେ। ସମବିଭାଜନ ଗୋଟେ ଏମିତିକା ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ମାତୃକୋଷରୁ ବିଭାଜନ ପ୍ରକ୍ରିୟା ଫଳରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଠିକ ଅଛି। ଏବଂ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସହିତ ସମାନ ଥାଏ। ତ ଏଇ ଯୋଉ ସମବିଭାଜନ ଅଛି, ସମବିଭାଜନ ଆଉ ଅର୍ଧ ବିଭାଜନ ଦିଟା ଅଲଗା ଅଲଗା ପ୍ରକ୍ରିୟା। ସମବିଭାଜନ ପ୍ରକ୍ରିୟାରେ ଦେଖ ପିଲେ, ପ୍ରଥମ ଜିନିଷ ହଉଛି ଗୋଟିଏ ମାତୃକୋଷ ଦୁଇଟା ଅପତ୍ୟ କୋଷରେ ପରିଣତ ହେଇଛି ଏବଂ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଯେତିକି ଅଛି, ତଳେ ଦେଖ ଯୋଉ 2 ଡିପ୍ଲଏଡ ସେଲ୍ସ ଲେଖା ହେଇଛି, ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ବି ସମାନ ଅଛି। ଠିକ ଅଛି। କିନ୍ତୁ ଏଇ ପ୍ରକ୍ରିୟା ଅର୍ଧ ବିଭାଜନ ପ୍ରକ୍ରିୟାଠୁ ପୁରା ଅଲଗା। ଅର୍ଧ ବିଭାଜନ ପ୍ରକ୍ରିୟା ଦେଖ, ମାତୃକୋଷରେ 4ଟି କ୍ରୋମୋଜୋମ ଗୋଟେ ଉଦାହରଣ ଦିଆ ହେଇଛି। ଏଟା ଯେତେବେଳେ ଦିଟା ବିଭାଜନ ପ୍ରକ୍ରିୟା ଫଳରେ ଯେତେବେଳେ ଗୋଟିଏ ମାତୃକୋଷରୁ ଶେଷରେ 4ଟି ଅପତ୍ୟ କୋଷ ସୃଷ୍ଟି ହେଇଛି, ତା ଦେହରେ ଅଧା ସଂଖ୍ୟକ କ୍ରୋମୋଜୋମ ଅଛି। ଦେଖ ପ୍ରତ୍ୟେକରେ 2-2ଟା କ୍ରୋମୋଜୋମ ଦେଖେଇଛି। ତ ଏଟା ହଉଛି ଅର୍ଧ ବିଭାଜନ ପ୍ରକ୍ରିୟା। ତ ସମବିଭାଜନ ଆଉ ଅର୍ଧ ବିଭାଜନ ଦିଟା ଅଲଗା ପ୍ରକ୍ରିୟା। ତ ସମବିଭାଜନ 4ଟା ଅବସ୍ଥାରେ ବିଭକ୍ତ। ପ୍ରଥମ ହଉଛି ଆଦ୍ୟାବସ୍ଥା, ତାପରେ ହଉଛି ମଧ୍ୟାବସ୍ଥା, ଥାର୍ଡ ହଉଛି ଉତ୍ତରାବସ୍ଥା ଓ ଫୋର୍ଥ ହଉଛି ଅନ୍ତିମାବସ୍ଥା। ହେଲା ପିଲେ, ତ ଇଏ ହଉଛି ଗୋଟେ ଆଦ୍ୟାବସ୍ଥାର ପିକ୍ଚର। ଆଦ୍ୟାବସ୍ଥାରେ ସାଧାରଣତଃ ଆମର ବିଭିନ୍ନ ପ୍ରକାରର ପରିବର୍ତ୍ତନ ହୁଏ। ପ୍ରଥମ ଜିନିଷ ହଉଛି ଆଦ୍ୟାବସ୍ଥା ଆରମ୍ଭରେ କ୍ରୋମାଟିନ ଜାଲକ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ହେଲା ପିଲେ, ସେକେଣ୍ଡରେ ଆଉ କଣ ହୁଏ ଦେଖ, ଗୁଣସୂତ୍ର ଗୁଡାକ ତାଙ୍କର କେନ୍ଦ୍ର ସହିତ ଲାଗି ରହିଥାନ୍ତି କିନ୍ତୁ ଅନୁଲମ୍ବ ଭାବେ ବିଭାଜିତ ହୋଇଯାଆନ୍ତି ଏବଂ ଅନେକ ଏକକ ସୂତ୍ରରେ ବା 2ଟି ଏକକ ସୂତ୍ରରେ ପରିଣତ ହେଇଥାନ୍ତି। ହେଲା, କିନ୍ତୁ ସେମାନେ କୋଉ ଜାଗାରେ ଲାଗିଛନ୍ତି ଦେଖ, ସେଣ୍ଟ୍ରୋମିୟର ଯୋଉ ସ୍ଥାନ ସେଇ ଜାଗାରେ ଲାଗିକି ରହିଛନ୍ତି। ତା ସହିତ ଏଥିରେ ଆଉ କଣ ହୁଏ, ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ଯୋଉ ଆମର ନ୍ୟଷ୍ଟି ଭିତରେ ଥାଏ ସେଟା ଅଦୃଶ୍ୟ ହେଇଯାଏ। ତା ସହିତ ସେଣ୍ଟ୍ରୋମିୟର ସାଧାରଣତଃ ସେଣ୍ଟ୍ରୋଜୋମ ଯୋଉ ଅଛି, ସେଣ୍ଟ୍ରୋଜୋମ ସେଟା ଆମର ସାଧାରଣତଃ କଣ ଅଛି, ପ୍ରାଣୀ କୋଷରେ ଅଛି। ସେଟା 2 ବିପରୀତ ମେରୁ ଆଡକୁ ଗତି କରେ ଆଉ ସେଠାରେ ସେଟା ତାରକା ଆରମ୍ଭ କରେ। ତାରକା ଧୀରେ ଧୀରେ ଆମର ନେକ୍ସଟ ଯୋଉ ଅଛି ମଧ୍ୟାବସ୍ଥା, ତାରକାର କାର୍ଯ୍ୟ ଆମେ ଜାଣିପାରିବା। ତର୍କୁତନ୍ତୁ ଗଠନ ପ୍ରକ୍ରିୟା ସେଠୁ ଆରମ୍ଭ ହେଇଥାଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନଥାଏ କିନ୍ତୁ ସ୍ୱାଭାବିକ ରୂପେ ସେଠି ବିଭାଜନ ପ୍ରକ୍ରିୟା ଆରମ୍ଭ ହୁଏ। ଠିକ ଅଛି। ଏଟା ହଉଛି ଦ୍ୱିତୀୟ ଅବସ୍ଥା, ନା ହଉଛି ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡାକ କୋଷର ମଧ୍ୟ ସମତଳ ଭାଗକୁ ପଳେଇ ଆସନ୍ତି ଏବଂ ମେରୁରେ ଯୋଉ ତର୍କୁତନ୍ତୁ ଅଛି ବର୍ଦ୍ଧିତ ହୋଇ ଗୁଣସୂତ୍ର କେନ୍ଦ୍ର ସହିତ ଲାଗି ରହେ। ତ ଏଇ 2ଟି ପଏଣ୍ଟ ହଉଛି ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ଥାର୍ଡ ଅବସ୍ଥା ହଉଛି ଆମର ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ଗୁଣସୂତ୍ର ଗୁଡାକର ଦେଖ କେନ୍ଦ୍ର ବିଭାଜିତ ହେଇଯାଇଛି ଏବଂ ଯେହେତୁ ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ସହିତ ଲାଗିଥିଲା, ତର୍କୁତନ୍ତୁ ବିପରୀତ ଯୋଉ ଦିଗରେ ଅଛି ସେଗୁଡାକ ଗୁଣସୂତ୍ରକୁ ଘୋଷାଡୁଛି। ଦେଖୁଛ ଚିତ୍ର ତମେ ଜାଣିପାରୁଥିବ। ତେଣୁ ଫାଷ୍ଟ ଆମେ ବୁଝିପାରିବା ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ ଫାଷ୍ଟ ପଏଣ୍ଟରେ। ସେକେଣ୍ଡ ପଏଣ୍ଟ ହଉଛି ତର୍କୁତନ୍ତୁ ଗୁଡିକ ସଂକୁଚିତ ହୁଏ, ଫଳରେ ଗୁଣସୂତ୍ର ଗୁଡିକ ପ୍ରତ୍ୟେକ ଏକକ ସୂତ୍ର ସହ 2 ବିପରୀତ ମେରୁ ଆଡକୁ ଗତି କରନ୍ତି। ତା ସହିତ ଦେଖ ଏଥିରେ ଗୋଟେ ଗୁଣସୂତ୍ର ଗୁଡାକ ଗୋଟେ ବିଶେଷ ଆକାରରେ ଦେଖାଯାଉଛି। ଏକକ ସୂତ୍ର ଗୁଡାକ ଯୋଉ ଅଛି କୋଣାକାର ବା ଭି ଆକାର ଧାରଣ କରିଥାଏ। ହେଲା, ଏଟା ହଉଛି ଆମର ଅନ୍ତିମାବସ୍ଥା। ଅନ୍ତିମାବସ୍ଥା ହଉଛି ମୁଖ୍ୟତଃ ସେତେବେଳକୁ କିଛି ଗୁଣସୂତ୍ର ପୁଞ୍ଜ କୋଷର 2 ବିପରୀତ ମେରୁରେ ଜମା ହେଇଯାଆନ୍ତି। ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚାରି ପାଖରେ ନ୍ୟଷ୍ଟି ଝିଲ୍ଲି ଗଠନ ପ୍ରକ୍ରିୟା ଆରମ୍ଭ ହେଇଯାଏ। ଗୁଣସୂତ୍ର ଗୁଡିକ ଧୀରେ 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 ସୂକ୍ଷ୍ମ ଆଉ ଅସ୍ପଷ୍ଟ ହବା ଆରମ୍ଭ ହେଇଯାନ୍ତି। ତ ଏ ପ୍ରକ୍ରିୟା ସହିତ ନ୍ୟଷ୍ଟି ବିଭାଜନ ପ୍ରକ୍ରିୟା ସମାପ୍ତ ହେଇଯାଏ। ତାପରେ କୋଷ ବିଭାଜନ ପ୍ରକ୍ରିୟା ହୁଏ। ତ ନ୍ୟଷ୍ଟି ବିଭାଜନ 4 ଅବସ୍ଥାରେ ଅଛି, ଅଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ଏଟା ହଉଛି ଆମର ନ୍ୟଷ୍ଟି ବିଭାଜନ 4ଟା ଅବସ୍ଥା। କୋଷ ଜୀବକର ଯୋଉ ବିଭାଜନ ହୁଏ ସେଟା 2 ପ୍ରକ୍ରିୟାରେ ହୁଏ। ତ ପ୍ରଥମ ଜିନିଷ ହଉଛି ଦେଖ ପିଲେ, ଏଠି ଆମର କୋଷ ପଟ୍ଟିକା ନିର୍ମାଣ ହେଇଛି। କୋଷ ପଟ୍ଟିକା ନିର୍ମାଣ ସାଧାରଣତଃ ଉଦ୍ଭିଦ କୋଷରେ ହୁଏ। ତ ସେଲ ୱାଲ ଲେଖା ହେଇଛି, ସେଲ ପ୍ଲେଟ ଫର୍ମେସନ। ସେଲ ପ୍ଲେଟ ହଉଛି କୋଷ ପଟ୍ଟିକା ନିର୍ମାଣ, ଯାହା ଫଳରେ ଗୋଟିଏ ମାତୃକୋଷ ସମ୍ପୂର୍ଣ୍ଣ ରୂପେ 2ଟା ଅଲଗା ଅପତ୍ୟ କୋଷରେ ପରିଣତ ହୁଏ। କିନ୍ତୁ ପ୍ରାଣୀ କୋଷରେ କୋଷ ଜୀବକର ବିଭାଜନ କେମିତି ହୁଏ, କୋଷର ମଧ୍ୟ ଭାଗରେ ଯୋଉ କୋଷ ଜୀବକ ଅଛି ସେ ସଂକୋଚନ ହେଇଯାଏ ଏବଂ
सेठी सूक्ष्म सूत्र तैयारी हुए एवं शेष रे जो जगटा देख माने चिपुड़ी हे गला भलिया हे जायछि जोटा संकुचित हे गला भलिया हे जायछि सेई जगटा परस्पर सहित लागि जाय एवं दुईटी संपूर्ण भिन्न डटर सेल्स बा अपत्य कोशिका तैयारी हुए। तेणु एही भली भाबरे समविभाजन प्रक्रिया संपादित हुए एवं नेक्स्ट आमे अर्ध विभाजन प्रक्रिया विषय रे पढ़िबा।